ଏ ଭିଡ଼ିଓଟା କେବଳ ସେ ଅଭଦ୍ର ଆଉ ଅଶିକ୍ଷିତ ଫେକ୍ ଆଇଡି ଗୁଡ଼ାକ ପଛରେ ଲୁଚିଥିବା ସେଇ କୁତ୍ସିତ ମନୋଭାବର ନୀଚ ପ୍ରକୃତିର ଲୋକମାନଙ୍କ ପାଇଁ। ଆଚ୍ଛା, ଆପଣମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଏମିତି ଟିକେ ଟିକେ ଲଜ୍ଜା ବୋଲି କିଛି ଜିନିଷ ନାହିଁ ଆପଣମାନଙ୍କ ପାଖରେ? କ'ଣ କହିଛନ୍ତି ଏ ରିଲ୍ଟାରେ? କ'ଣ କହିଛନ୍ତି? ମାନେ ମୁଁ ଯେଉଁଟା ପୋଷ୍ଟ କରିଥିଲି, ସେଇଟାକୁ ପୁଣି ପୋଷ୍ଟ କରିଛନ୍ତି ସେ ଫେକ୍ ଆଇଡିଟାରେ। କ'ଣ ତଳେ ଲେଖିକି ପୋଷ୍ଟ କରିଛନ୍ତି? ତମକୁ ଲଜ୍ଜା ଲାଗୁନି? ଦେଖନ୍ତୁ ଭାଇ, ମୁଁ ତିନିଟା ଜିନିଷ କହୁଛି, ସେଇ ତିନିଟା ଜିନିଷକୁ ମନେ ରଖନ୍ତୁ। ଫାର୍ଷ୍ଟ, ଆପଣଙ୍କ ମୋର କିଛି ଦୁଶ୍ମନୀ ନାହିଁ, କିଛି କଥାବାର୍ତ୍ତା ନାହିଁ। ଦୁଇରେ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣଙ୍କ କଥା ହିଁ ମୁଁ ଜାଣିନି। ଆପଣଙ୍କ ଘରକୁ ଏଠି କ'ଣ କରନ୍ତି, କ'ଣ କିସ, ଆପଣଙ୍କ ନାଁ ବି ମୁଁ ଜାଣିନି, କିଛି ଜାଣିନି, ଆପଣଙ୍କୁ ଦେଖିନି ବି। ଆଉ ତିନିରେ ହେଉଛି, ଆପଣମାନଙ୍କ ମାନେ ଆପଣଙ୍କ ସହ କେଉଁଠି କାହାର ଦୁଶ୍ମନୀ ଅଛି, କେଉଁଠି କାହାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ମ୍ୟାଟର୍, ଆପଣଙ୍କ କଥା। ସେଥିରେ ମୋତେ ଇଣ୍ଟରଫିୟର କରନ୍ତୁନି ପ୍ଲିଜ୍। ଏଥିରେ ମୋର କିଛି ଦୋଷ ନାହିଁ। ସୋ ପ୍ଲିଜ୍, ମୋ ପିଛା ଛାଡ଼ି ଦିଅନ୍ତୁ। ଆଉ ଏଇଭଳିଆ ସବୁ ଫଟୋ ଯେଉଁ ଏଆଇରେ ଏଡ଼ିଟିଂ କରି ଯେଉଁ ଛାଡ଼ୁଛନ୍ତି, ସେସବୁ ଛାଡ଼ନ୍ତୁନି ପ୍ଲିଜ୍। ଆପଣଙ୍କ ଘର ତ ଆପଣଙ୍କ ବାପା ଥିବେ, ଆପଣଙ୍କ ମା ଥିବେ, ତମ ବାପା ତୁମକୁ କେତେ ସୁନ୍ଦର ନାଁଟା ଦେଇଥିବେ। ସେ ନାଁଟାକୁ ଆପଣ ତଳେ ପକେଇ ଦେବାରେ ପୁରା ଲାଗି ପଡ଼ିଛନ୍ତି ମୋତେ ଦିଶୁଛି। ସୋ ପ୍ଲିଜ୍, ସେମିତି ଆଉ କରନ୍ତୁନି। ଆପଣଙ୍କ ଭଉଣୀ ବି ତ ଥିବେ ନା? ଟିକେ ଖରାପ ଲାଗୁନି ଏଇଭଳିଆ ଯେଉଁ ଫଟୋ ସବୁ ଏଡ଼ିଟିଂ କରି ଛାଡ଼ୁଛନ୍ତି? ଖରାପ ଲାଗୁନି? ଏ ତିନିଟା କଥାକୁ ମନେ ରଖିବେ ଆଉ ମୋ ପିଛା ଛାଡ଼ି ଦିଅନ୍ତୁ। ନହେଲେ ଯଦି ଏସବୁ ଯଦି ଆଇଡି ଡିଲିଟ୍ କଲନି ଆଉ ସେ ଯେଉଁ ରିଲ୍ ସବୁ ଡିଲିଟ୍ ନ କରିଲ, ତାହେଲେ ମୁଁ ଜାଣିବାକୁ ପାଇଯିବି ଯେ ଆପଣ ଝିଅ ନୁହଁ କି ପୁଅ ନୁହଁ, ଅଲଗା କିଛି। ତ ସେସବୁ କଥାକୁ ଟିକେ ମନେ ରଖିକି କାମଟାକୁ ଟିକେ କରନ୍ତୁ। ନହେଲେ ମୋତେ ବେଶୀ ସମୟ ଲାଗିବନି ଆପଣଙ୍କ ଘରକୁ ଯିବା ପାଇଁ, ଆପଣଙ୍କ ନାଁ ଗାଁ ସବୁ ଆଡ୍ରେସ୍ ଜାଣିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ରହିଲି, ଜୟ ଜଗନ୍ନାଥ।